प्रत्येक वर्ष प्रथम क्लास आज ଓଡ଼ିଆ ଆମର ଇଲେକ୍ସନ କାର୍ଯ୍ୟକ୍ରମ ସରିଲା ମୁଁ ଫିଲ୍ କରୁଛି ପର୍ସନାଲି ଜଗନ୍ନାଥଙ୍କର ଆଶୀର୍ବାଦ ଆସିକି ପହଞ୍ଚୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଯାଇଛି। ଶ୍ରୀଧର ମାଥା ପୁନର୍ବାର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ପ୍ରଶାନ୍ତ ଷଡ଼ଙ୍ଗୀ, ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପଣ୍ଡା, ସହ ସମ୍ପାଦକ ଭାବେ ପଦ୍ମପ୍ରସାଦ ପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ମୁନ୍ମୟ ନାୟକ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ଟିକେ ସମସ୍ତେ ବସିଲେ ପଛକୁ ପଳେଇ ସମସ୍ତେ ଠିଆ ଦି ବର୍ଷ ଥରେ ଇଲେକ୍ସନ ହଉଛି। ଏଇଟା ତୃତୀୟ ଥର ଇଲେକ୍ସନ ହଉଛି। ତୃତୀୟ ଥର ଇଲେକ୍ସନରେ ବହୁତ ପ୍ରତିଦ୍ୱନ୍ଦିତା ଥିଲା, ସବୁ ଉଡ୍ର କରିଗଲା ପରେ ପୁଣି ମୋତେ ଆଉଥରେ ପୁଣି 2 ବର୍ଷ ପାଇଁ ପୁଣି ଆଉଥରେ ଚାନ୍ସ ପ୍ରେସିଡେଣ୍ଟ ପାଇଁ ପୁଣି ଚାନ୍ସ ମୋତେ ମିଳିଲା। ଓଡ଼ିଆ କଳାକାର ସ୍ୱର ସବୁବେଳେ ଯୋଉଠି ଦେଖିବ ଓଡ଼ିଶାରେ ସବୁବେଳେ ସବୁଠି ଅଛି। ଏନି ପ୍ରୋବ୍ଲେମ ଆର୍ଟିଷ୍ଟ ମାନଙ୍କର ସବୁବେଳେ ଓଡ଼ିଆ କଳାକାର ସ୍ୱର ଚେଷ୍ଟା କରିଛି ଓଡ଼ିଆ କଳାକାର ସ୍ୱର ତାକୁ ସମାଧାନ କରିବା ପାଇଁ, ଆଉ କରୁଛି ମଧ୍ୟ। ଆଗକୁ ବି କେମିତି କ'ଣ ଭଲରେ ଓଡ଼ିଆ କଳାକାର ସ୍ୱର ଚାଲିବ, ଇଣ୍ଡଷ୍ଟ୍ରି ଚାଲିବ, ସେଇ ହିସାବରେ ଓଡ଼ିଆ କଳାକାର ସ୍ୱର ଅନ୍ୟ ଯେତେ କଳା ଅଛି ସବୁ କଳାକୁ ନେଇକି ଓଡ଼ିଆ କଳାକାର ସ୍ୱର ଅଛି। ଓଡ଼ିଆ କଳାକାର ସ୍ୱରଙ୍କର ହଉଛି ଏନି କଳାକାର ସମସ୍ତ ଅଛନ୍ତି, ଖାଲି ଫିଲ୍ମ କଳାକାର ନୁହଁ, ସିରିଏଲ ଆର୍ଟିଷ୍ଟ, ବାଦ୍ୟଯନ୍ତ୍ରଠୁ ଲଗେଇକି ଯାତ୍ରାଠୁ ଲଗେଇ ସବୁ କଳାକାର ମାନେ ଏଠି ଆଭେଲେବୁଲ ଅଛନ୍ତି। ତ ସମସ୍ତଙ୍କ କଳା ପ୍ରଦର୍ଶନ କେମିତି ଭଲରେ କରିପାରିବେ, ଆଉ କଳା ନୃତ୍ୟ ବାଦ୍ୟ ସବୁ ଯେମିତି ଫୁଲ ରହିବ, କେମିତି ଗଭର୍ଣ୍ଣମେଣ୍ଟରୁ କେମିତି ତାଙ୍କର ଭତ୍ତା ମିଳିବ, ଏଇ ସବୁ ଉପରେ ଆମର କଳାକାର ସ୍ୱରଙ୍କର ଆମର ଆଭିମୁଖ୍ୟ ଅଛି। ଆଗକୁ ଆମେ ଚେଷ୍ଟା କରୁଛୁ ଭଲରେ କେମିତି ଓଡ଼ିଆ କଳାକାର ସ୍ୱରକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ୍ୱାର୍ଟର ମିଳୁ। କାରଣ ଭୁବନେଶ୍ୱରରେ ଯେଉଁ ବାହାରୁ ଆସୁଛନ୍ତି ରହିବା ପାଇଁ, ରାତ୍ରିରେ ରହିବା ପାଇଁ କେମିତି ଆମେ ସୁବିଧା ଦେଇପାରିବୁ, ସେ ପାଇଁ ଆମେ ଲଢ଼େଇ କରୁଛୁ। ନିଶ୍ଚୟ ଆମେ ଚେଷ୍ଟା କରୁଛୁ ଓଡ଼ିଆ କଳାକାର ସ୍ୱରକୁ ଆମେ ଗୋଟେ ସୁନ୍ଦର ପଦକ୍ଷେପ ମାନେ ଆପଣ ସେ ଆସନରେ ବସେଇଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ କହିବେ ଆଗକୁ କେମିତି କଳାକାରଙ୍କର ସମସ୍ୟାକୁ ନେଇକି? ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା, ଅଭିନେତା। ଓଡ଼ିଆ କଳାକାରଙ୍କ ସ୍ୱର OKS ଆଜି 6 ବର୍ଷରେ ପଦାର୍ପଣ କଲା। ଏଇଟା ତାର ତୃତୀୟ ଥରର ନିର୍ବାଚନ। ଏ ନିର୍ବାଚନ ଯୋଉମାନେ ଆହୁରି ଅନେକ ପ୍ରାର୍ଥୀ ମାନେ କଣ୍ଟେଷ୍ଟାଣ୍ଟ ଥିଲେ, କିନ୍ତୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ର କରିଗଲେ। ଆଉ ଆଜି ଯୋଉମାନେ ବିଜୟ ଲାଭ କଲେ ସେମାନେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କଲେ। ସଭାପତି ଭାବରେ ଶ୍ରୀଧର ମାଥା, ପ୍ରଯୋଜକ, ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପ୍ରଶାନ୍ତ ଷଡ଼ଙ୍ଗୀ ଅଭିନେତା, ଏବଂ ସମ୍ପାଦକ ଭାବରେ ମୁଁ ନିଜେ ମୃତ୍ୟୁଞ୍ଜୟ ପଣ୍ଡା ଅଭିନେତା, ଏବଂ ସହ ସମ୍ପାଦକ ଭାବରେ ଜଏଣ୍ଟ ସେକ୍ରେଟାରୀ ଭାବରେ ବରଦା ପ୍ରସନ୍ନ ପାତ୍ର ମୋ ପାଖରେ ଠିଆ ହେଇଛନ୍ତି। ତା ସହିତ କୋଷାଧ୍ୟକ୍ଷ ଭାବରେ ମୁନ୍ମୟ ନାୟକ ବିଜୟ ଲାଭ କଲେ। ଏବଂ ଆଜି ପାଖାପାଖି ବହୁତ ପିଲାମାନେ ଅଛନ୍ତି ଆମ ସଂଗଠନର ଷ୍ଟ୍ରେନ୍ଥ ହେଉଛି 650 ଜଣ ବର୍ତ୍ତମାନ ସଦସ୍ୟ ଅଛନ୍ତି, ସଦସ୍ୟ ମାନେ ଅଛନ୍ତି। ସେମାନଙ୍କୁ ନେଇକି 6 ବର୍ଷ ହେଲା ଆମେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ। ଜନହିତକର କାର୍ଯ୍ୟକ୍ରମ, କଳାକାର ମାନେ କେମିତି ସୁବିଧାରେ ରହିବେ, ତାଙ୍କର ଭଲ ମନ୍ଦ ସମସ୍ୟା ଯୋଉ ଅଛି କେମିତି ଦୂର ହେଇପାରିବ, ସବୁବେଳେ ଦୃଷ୍ଟି ଆକର୍ଷଣ କରି ଆସୁଛୁ ଆମେ। ଏବଂ ଏ ବର୍ଷ ମଧ୍ୟ ଆମେ ଯାହା ସଂକଳ୍ପ ନେଇଛୁ, ଆଗାମୀ ଦିନରେ କେମିତି କଳାକାର ମାନେ ଅସୁବିଧାର ସମ୍ମୁଖୀନ ହେବେନି, ତାଙ୍କ ଭିତରେ ଯୋଉ ମାନେ ସମସ୍ୟା ଦେଖାଯାଉଛି ଏ ସମସ୍ୟା କେମିତି ଦୂର କରିପାରିବୁ, ସେ ତା ପ୍ରତି ଆମେ ନିଶ୍ଚିତ ଦୃଷ୍ଟି ଦେବୁ। ଏବଂ କିଛି ନୂଆ ନୂଆ ଯୋଜନା ଆମେ ସରକାରଙ୍କ ସହିତ, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ବିଗତ ଦିନରେ। ତାକୁ ମଧ୍ୟ ଟିକେ ଏବେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କ ସହିତ ଯୋଗାଯୋଗ କରି କେମିତି କଳାକାର ମାନେ ସୁବିଧାରେ ରହିବେ, ତାଙ୍କ ପାଇଁ ସୁବିଧା କେମିତି ସରକାରଙ୍କୁ ମିଳିପାରିବ, କାହିଁକିନା ସରକାର ନ ଚାହିଁଲେ କିଛି ସୁବିଧା ମିଳିବ ନାହିଁ।
ସେଥିପାଇଁ ଆମେ ଚେଷ୍ଟା କରିବୁ କାରଣ ବିଭିନ୍ନ ସଂଗଠନ ଅଛି ଓଡ଼ିଶାରେ ଖାଲି ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ଗ୍ରୁପରେ ଖାଲି ହାଇ ହାଲ ହେଉଛି କଳାକାର ସଂଘ ଏମିତି କିନ୍ତୁ ଏଇଟା ଆମର ସରକାରୀ ସ୍ୱୀକୃତି ପ୍ରାପ୍ତ ଏକ ଅନୁଷ୍ଠାନ ଆମର ରେଜିଷ୍ଟର୍ଡ ହେଇଛି ସରକାର ବଡିରେ ରେଜିଷ୍ଟର୍ଡ ହେଇଛି ଏବଂ ଆମେ ବହୁତ ଗୁଡେ କାମ କରିବୁ। ଥ୍ୟାଙ୍କ ୟୁ।